ସାଙ୍ଗମାନେ, ଡିଶ୍ଟି ଦେଖିକି ତ ଆପଣ ଜାଣିସାରିବେନି ଯେ ଏଇଟା ଚିଙ୍ଗୁଡ଼ି ତରକାରୀ। ଚିଙ୍ଗୁଡ଼ିର କେଉଁ ରେସିପି କହିଲେ? ହଁ ଆଜ୍ଞା, ଏଇଟା ଚିଙ୍ଗୁଡ଼ି ମଲାଇ କରି। ତ ଚିଙ୍ଗୁଡ଼ି ମାଛକୁ ଭଲକି ସଫା କରିନେଇଛି। ଲୁଣ, ହଳଦୀ, କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର, ଲେମ୍ବୁ ରସ ଆଉ ଟିକେ ସୋରିଷ ତେଲ ଗୋଳେଇକି ଆମେ 10 ମିନିଟ୍ ତାକୁ ରେଷ୍ଟରେ ରଖିଦେବା। ତାପରେ ଯେହେତୁ ଏଇଟା ଜହ୍ନି ଦେଇକି ମୁଁ ବନେଇବି ନା, ତ ଜହ୍ନି ଆଉ ଆଳୁକୁ ଟିକେ ବଡ଼ ବଡ଼ ସାଇଜ୍ କରିକି କାଟି ନେଇଛି। ପ୍ରଥମେ ଆମେ ଜହ୍ନିକୁ ଭାଜିଦେବା। ଆଉ ତରକାରୀ ପାଇଁ ମୁଁ ଏଠି ମସଲା ନେଇଛି ପିଆଜ, ରସୁଣ, ଅଦା, ପାଚିଲା ଲାଲି ଲଙ୍କା, ଜିରା, ଧଣିଆ। ତ ତାକୁ ବାଟିଦେବା। ଗୋଟେ କଢ଼େଇରେ ସୋରିଷ ତେଲ ନେଇକି ଜହ୍ନିକୁ ଫାଷ୍ଟ ଭାଜିଦେବା। ଆଉ ସାଙ୍ଗରେ ଆଳୁ ଆଉ ଜହ୍ନିକୁ ଭାଜିବେନି, କାହିଁକି ନା ଆଳୁ ସିଝି ନଥିବ, ଜହ୍ନି ପୁରା ପାଣି ହେଇଯିବଣି ସିଝିକି। ତେଣୁ ଜହ୍ନିକୁ ନା ଆମେ ମାତ୍ର 4 ମିନିଟ୍, 5 ମିନିଟ୍ ପାଖାପାଖି ଟିକେ ସନ୍ତୁଳି ନେବା। ଲୁଣ ହଳଦୀ ଦେଇକି ଜହ୍ନିକୁ କାଢ଼ି ନେବା। ଜହ୍ନିକୁ କାଢ଼ି ନେଇ ସାରିଲା ପରେ ସେଇ ତେଲରେ ଆଳୁ ଯେଉଁ ଆମେ ରଖିଥିଲେ, ଆଳୁକୁ ଭାଜିଦେବା। ଆଳୁ ଟିକିଏ ସମୟ ଲାଗେ ଭାଜିବା ପାଇଁ, ସେଇଥିପାଇଁ ଜହ୍ନି ଆଉ ଆଳୁକୁ ଅଲଗା ଅଲଗା ଭାଜିବେ। ଆଳୁକୁ ଆମେ ଭାଜି ନେବା, କାଢ଼ି ନେବା। ତାପରେ ଆମେ ଚିଙ୍ଗୁଡ଼ି ମାଛକୁ ଭାଜିବା। ଚିଙ୍ଗୁଡ଼ି ମାଛକୁ ନା ବିଲକୁଲ ବି କଡ଼ା କରିକି ଭାଜିବେନି। ଚିଙ୍ଗୁଡ଼ି ମାଛ ଆଉ ଗୋଟେ କଙ୍କଡ଼ା, ଏଇ ଦୁଇଟିକୁ ନା ଟିକେ ଅଳ୍ପ ସମୟ ସେଗୁଡ଼ାକୁ ଭଜା ଯାଇଥାଏ। ତାପରେ ମସଲା କଷିବା। ସୋରିଷ ତେଲରେ ଆମେ ପିଆଜ ଦେଇଦେବା। ପିଆଜ ଟିକେ କଲର୍ ଚେଞ୍ଜ ହେଲା ପରେ ଗୋଟା ମସଲା ଦେଇଦେବା, କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର, ଲୁଣ, ହଳଦୀ। ତାପରେ ବାଟି ରଖିଥିବା ମସଲାକୁ ସବୁ ଦେଇକି ତାକୁ ଭଲକି ଆମେ କଷିବା। କଷି ସାରିବା ପରେ ଟମାଟୋ ଏଇଠି ଦୁଇଟି ଦେଇଦେବା। ଦେଇସାରିଲା ପରେ ପୁଣି ଟିକେ ତାକୁ କଭର୍ କରିକି କଷିବା। ତାପରେ ମସଲା ପୁରା ରେଡ଼ି ହେଇଗଲା ପରେ ଜହ୍ନି ଆଉ ଆଳୁକୁ ଦେଇଦେବା। ମୋ ପାଖରେ ନଡ଼ିଆ ନଥିଲା, ପଇଡ଼ ପିଇ ସାରିଲା ପରେ ନା ନା, ତରକାରୀ ପାଇଁ। ପଇଡ଼ ପିଇ ସାରିବା ପରେ ନା ସେଇ ପଇଡ଼ରୁ କଅଁଳି ନଡ଼ିଆ କାଢ଼ିକି କ୍ଷୀର ବନେଇଥିଲି। ତାପରେ ବିନା ପାଣିରେ ଆମେ ଆକୁ ରାନ୍ଧୁଛେ, ତେଣୁ ପାଣି ଦେବେନି, ତା ବଦଳରେ ନଡ଼ିଆ କ୍ଷୀରକୁ ଦେଇଦେବେ। ଫୁଟିଗଲା ପରେ ଗରମ ମସଲା ଗୁଣ୍ଡ ଦେଇଦେବା। ତାପରେ ଚିଙ୍ଗୁଡ଼ି ଯେ ଭାଜୁଥିଲି, ଚିଙ୍ଗୁଡ଼ି ସାଙ୍ଗରେ ସେ ତରକାରୀକୁ ଆଣିକି ମିକ୍ସ କରିଦେବା। ମିକ୍ସ କରିସାରିଲା ପରେ ଏଇଟା ବହୁତ ବଢ଼ିଆ ଟେଷ୍ଟ ଦେଇଥାଏ। ତ ସାଙ୍ଗମାନେ, ରେସିପିଟି କେମିତି ଲାଗିଲା ମୋତେ ନିହାତି କମେଣ୍ଟ ଦେଇ ଜଣାଇବେ। ଆଉ ଯଦି ଓଡ଼ିଆ ଅଥେଣ୍ଟିକ୍ ରେସିପି କିଛି ଶିଖିବାର ଥିବ, ତ ମୋତେ ନିହାତି କମେଣ୍ଟ ବକ୍ସରେ କମେଣ୍ଟ ଦେଇ ଜଣାଇବେ। ରହୁଛି, ଜୟ ଶ୍ରୀ ଜଗନ୍ନାଥ।